ଅମୃତ କାଳର ଆହ୍ୱାନ, ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ, ଶିକ୍ଷାର୍ଥୀଙ୍କ କାନ୍ଧରେ ଦେଶର ଭବିଷ୍ୟତ, ଦେଶ ପାଇଁ ଦାୟିତ୍ୱ ନେବାକୁ ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଶିକ୍ଷାର୍ଥୀଙ୍କ ପାଇଁ ଏହା ହିଁ ସଠିକ୍ ସମୟ ଦେଶ ପାଇଁ ନିଜ କାନ୍ଧକୁ ଦାୟିତ୍ୱ ନେବା ପାଇଁ, କାରଣ ଏହା ଅମୃତକାଳ। ବିକଶିତ ଭାରତର ପରିଚୟ ସହିତ ବିଶ୍ୱ କଲ୍ୟାଣ ସଂକଳ୍ପ ପୂରଣ କରିବା ପାଇଁ, ଦେଶ ପ୍ରତି ଦାୟିତ୍ୱବାନ ହେବା ପାଇଁ ଯୁବବର୍ଗଙ୍କୁ ଆହ୍ୱାନ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହରେ ସାମିଲ ହୋଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଯୁବବର୍ଗଙ୍କ ସଂକଳ୍ପ 2047 ସୁଦ୍ଧା ଭାରତକୁ ନିଶ୍ଚିତ ବିକଶିତ ଭାରତରେ ପରିଣତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 25 ସାଲ ବାଦ ଜବ ଦେଶ ଅପନି ଆଜାଦୀ କେ 100 ସାଲ ପୂରେ କରେଗା ତବ ଦିଲ୍ଲୀ ୟୁନିଭର୍ସିଟି ଅପନି ସ୍ଥାପନା କେ 125 ବର୍ଷ ମନାଏଗି। तब लक्ष्य था भारत की स्वतंत्रता, अब हमारा लक्ष्य है 2047 तक विकसित भारत का निर्माण। आज भारत दुनिया की टॉप 5 इकोनॉमीज में शामिल हो चुका है। आज डीयू में पढ़ने वाले लड़कों की तुलना में लड़कियों की संख्या ज्यादा हो गई है। इसी तरह देश में भी जेंडर रेशियो में काफी सुधार आया है। साधारण यात्रियों पर मेट्रो रे यात्रा करी विश्वविद्यालय कार्यक्रम रे जोगते छात्र छात्रियों को चकित कर प्रधानमंत्री मोदी। मेट्रो रे प्रधानमंत्री को देखी बेस खुशी होइथिले जनता और छात्र छात्री। दिल्ली विश्वविद्यालय शताब्दी समारोह रे केंद्र शिक्षा मंत्री समेत ବିଶ୍ୱବିଦ୍ୟାଳୟ କୁଳପତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଦିଲ୍ଲୀ ୟୁନିଭର୍ସିଟି କ୍ୟାମ୍ପସ୍ ବୁଲି ଦେଖିବା ସହ ନୂଆ କମ୍ପ୍ୟୁଟର ସେଣ୍ଟର, ଟେକ୍ନୋଲୋଜି ସେଣ୍ଟର ଓ ନର୍ଥ କ୍ୟାମ୍ପସ୍ରେ ଏକାଡେମିକ୍ ବ୍ଲକ୍ର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନଠାରୁ ଆରମ୍ଭ କରି 1975ରେ ଦେଶରେ ଏମର୍ଜେନ୍ସି ଘୋଷଣା ବିରୁଦ୍ଧରେ ଦୃଢ଼ ସ୍ୱର ଉଠାଇ ଦେଶବାସୀଙ୍କୁ ନୂଆ ଦିଶା ଦେଖାଇବାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ସଫଳ ହୋଇଥିଲେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପହିଲି ବାର ଦେଶ ମେ ଅନ୍ତରାଷ୍ଟ୍ରୀୟ କ୍ୟୁଏସ୍ ରାଙ୍କିଙ୍ଗ ମେ ଏନ୍ଇପି ଲାଗୁ ହୋନେ କେ ବାଦ 500 କି ବ୍ରାକେଟ ମେ ଦେଶ କି 11 ଇନ୍ଷ୍ଟିଚ୍ୟୁସନ ଆଏ ହେଁ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଉସି ମେ ହେଁ, ମେଁ ଆପକୋ ବଧାଇ ଦେତା ହୁଁ। और एनआरएफ जो हमारी देश की निजस्व परिषद बनते जा रहा है, उसमें से तो दिल्ली विश्वविद्यालय के अनेक कॉलेज स्थायी रूप में 1, 2, 3, 4 करके बैठ गए हैं। आपको भी बधाई दिल्ली विश्वविद्यालय के कॉन्स्टिट्यूएंट कॉलेज को। देश अमृत काल महत्वपूर्ण कालखंड छुईवा बेले दिल्ली विश्वविद्यालय नुआ शिक्षा नीति प्रयोगशाली होगा जाठार देशर युवबर्ग को प्रेरणा मिलवा सह ବିକଶିତ ଦେଶ ଗଠନର ଆଧାର ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।